ନମସ୍କାର, ଜୟ ଜଗନ୍ନାଥ। ଜୁନ୍ 4 ତାରିଖରେ ଘୋଷଣା ହୋଇଥିବା 2024 ଓଡ଼ିଶା ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଐତିହାସିକ ବିଜୟ ଦେଇଥିବାରୁ ଓଡ଼ିଶାବାସୀଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଏହା କେବଳ ବିଜେପିର ବିଜୟ ନୁହେଁ, ଏହା ଓଡ଼ିଶାବାସୀଙ୍କ ସ୍ୱପ୍ନ, ଆଶା, ଆକାଂକ୍ଷା ଏବଂ ଅସ୍ମିତାର ବିଜୟ। ପାରାଦୀପ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବିଶେଷ କୃତଜ୍ଞତା ଜଣାଉଛି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀର ସମ୍ମାନ ଓ ସ୍ୱାଭିମାନକୁ ଉଚ୍ଚା କରିବା ପାଇଁ ସେବକ ହିସାବରେ ମୋତେ ଆଶୀର୍ବାଦ ଦେଇଛନ୍ତି। ମୁଁ ଆପଣମାନଙ୍କର ଏହି ବିଶ୍ୱାସକୁ କେବେ ବି ଭୁଲିବି ନାହିଁ। ସଚୋଟତା ଏବଂ ନିଷ୍ଠାର ସହିତ ଆପଣମାନଙ୍କର ସେବା କରିବା ସହ ପାରାଦୀପର ବିକାଶ ପାଇଁ ସର୍ବଦା ପ୍ରୟାସ ଜାରି ରଖିବି। ମୋ ଉପରେ ଆସ୍ଥା, ବିଶ୍ୱାସ ଓ ଭରସା ରଖିବା ସହିତ ଶିଳ୍ପ, ଦକ୍ଷତା ବିକାଶ ଏବଂ ବୈଷୟିକ ବିଭାଗର ମନ୍ତ୍ରୀ ଭାବରେ ମୋତେ ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ଆମ ଦଳର ବରିଷ୍ଠ ନେତୃବୃନ୍ଦଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଜଣାଉଛି। ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆମେ ସଫଳତାର ସହ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଆୟୋଜନ କରିଥିଲୁ। ଏହା ଆମ ରାଜ୍ୟର ଶିଳ୍ପ ଅଭିବୃଦ୍ଧି ପାଇଁ ମଧ୍ୟ ଏକ ନୂତନ ଦ୍ୱାର ଖୋଲିଥିଲା। ଏହି କନକ୍ଲେଭ୍ ମାଧ୍ୟମରେ ରାଜ୍ୟକୁ 20ଟି ବିଭିନ୍ନ ବିଭିନ୍ନ ସେକ୍ଟରରେ 593ଟି ପ୍ରସ୍ତାବ ସହିତ ମୋଟ 16,73,000 କୋଟି ଟଙ୍କାର ପୁଞ୍ଜି ନିବେଶର ପ୍ରସ୍ତାବ ଏହା ମାଧ୍ୟମରେ ଆସିପାରିଥିଲା। ଏହାଦ୍ୱାରା ରାଜ୍ୟରେ ପ୍ରାୟ 12,88,000 ନିଯୁକ୍ତି ସମ୍ଭାବନା ମଧ୍ୟ ସୃଷ୍ଟି ହୋଇପାରିବ। ସବୁଠୁ ବଡ଼ କଥା ହେଉଛି, ଉତ୍କର୍ଷ ଓଡ଼ିଶା କନକ୍ଲେଭର ପରେ ପରେ 4 ମାସ ଭିତରେ ଆମେ ପାଖାପାଖି 1,28,972 କୋଟି ଟଙ୍କାର ବିଭିନ୍ନ ଶିଳ୍ପ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲୁ, ଯାହାକି ଏବେ ତାର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏହାଦ୍ୱାରା ରାଜ୍ୟରେ ପ୍ରାୟ 1,02,888 ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିଛି ଏବଂ ଏହି ଶିଳ୍ପଗୁଡ଼ିକୁ ଆଧାର କରି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଅନେକ ଡାଉନଷ୍ଟ୍ରିମ୍ ଶିଳ୍ପ ମଧ୍ୟ ଆରମ୍ଭ ହେବାକୁ ଯାଉଛି, ଯାହା ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିବା ସହ ରାଜ୍ୟରେ ଦ୍ରୁତ ଶିଳ୍ପାୟନକୁ ମଧ୍ୟ ଗତି ଦେଇଛି। ଆମେ ଓଡ଼ିଆ ଯୁବବର୍ଗକୁ ତାଲିମ ଦେବା ସହ ସେମାନଙ୍କୁ ଉତ୍ତମ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟ ନେଇ ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଦୃଢ଼ ପ୍ରୟାସ କରୁଛୁ। ନାନୋ ୟୁନିକର୍ନ ଷ୍ଟାର୍ଟଅପ୍ ଭଳି ଯୋଜନା ମାଧ୍ୟମରେ ଯୁବକମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଦେଉଛୁ। ଏହା ସହିତ ଆମ ସରକାର ଶିକ୍ଷା କ୍ଷେତ୍ରରେ ଜାତୀୟ ଶିକ୍ଷାନୀତି ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଭାରତକୁ ଲାଗୁ କରିବା ସହ ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ବିକଶିତ ଗାଁ, ବିକଶିତ ଓଡ଼ିଶା ମାଧ୍ୟମରେ ଗ୍ରାମାଞ୍ଚଳର ଭିତ୍ତିଭୂମିକୁ ସୁଦୃଢ଼ କରାଯାଉଛି। ପ୍ରତ୍ୟେକ ନାଗରିକଙ୍କ ସାମଗ୍ରିକ ଜୀବନକୁ ଉନ୍ନତ କରିବା ପାଇଁ ଅନେକ ଜନକଲ୍ୟାଣକାରୀ ଯୋଜନା ମଧ୍ୟ ଆରମ୍ଭ କରାଯାଇଅଛି। ଆମେ ଗାଁ ଗାଁରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ତଥା ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା ପାଇଁ ସୁଭଦ୍ରା ଯୋଜନା, ଲକ୍ଷପତି ଦିଦି ଠାରୁ ଆରମ୍ଭ କରି କୃଷକମାନଙ୍କୁ ସଶକ୍ତ ତଥା ସମୃଦ୍ଧ କରିବା ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 3100 ଟଙ୍କାକୁ ବୃଦ୍ଧି କରିବା, ସିଏମ୍ କିଷାନ, ସମୃଦ୍ଧ କୃଷକ, ଶ୍ରୀଅନ୍ନ ଅଭିଯାନ ଭଳି ଅନେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିଛୁ। ରାଜ୍ୟରେ ସରକାର ଗଠନ ହେବା ପରେ ଆମେ ସରକାର ଓ ସାଧାରଣ ଜନତାଙ୍କ ମଧ୍ୟରେ ଥିବା ପ୍ରତିବନ୍ଧକକୁ ଦୂର କରିବାରେ ମଧ୍ୟ ଆମେ ସକ୍ଷମ ହୋଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଲୋକମାନଙ୍କ ପାଖକୁ ଯାଇ ଅଭିଯୋଗ ଶୁଣିବା ଏବଂ ସେଗୁଡ଼ିକୁ ତ୍ୱରିତ ସମାଧାନ କରି ଏକ ବର୍ଷ ଭିତରେ ଆମେ ଲୋକଙ୍କ ସରକାର ଭାବରେ ଓଡ଼ିଶାବାସୀଙ୍କ ହୃଦୟରେ ସ୍ଥାନ ପାଇସାରିଛୁ। ଏହା ଏକ ନୂତନ ଯୁଗର ଆରମ୍ଭ ମାତ୍ର। ଆପଣ ସମସ୍ତଙ୍କ ସମର୍ଥନରେ ଆମେ ଓଡ଼ିଶାକୁ ଗର୍ବର ସହିତ ସମୃଦ୍ଧ ତଥା ବିକଶିତ ପଥରେ ଆଗେଇ ନେଇଯିବୁ ଏବଂ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଓ 2047 ସୁଦ୍ଧା ବିକଶିତ ଓଡ଼ିଶା ନିଶ୍ଚୟ ଗଠନ କରିବୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।